ପୋଙ୍ଗଲକୁ ପାଳାଖିଣ୍ଡ ସହରରେ ବେଶ ଧୁମ୍ଧାମ୍ରେ ପାଳନ ହେଉଛି। କାରଣ ପାଳାଖିଣ୍ଡ ସହର ଗଜପତି ଜିଲ୍ଲାରେ ରହିଛି ଏବଂ ଆନ୍ଧ୍ର ସୀମାନ୍ତ ରହିଥିବା ଯୋଗୁଁ ପୋଙ୍ଗଲକୁ ବେଶ ଧୁମ୍ଧାମ୍ରେ ପାଳନ କରୁଛନ୍ତି। ମୁଁ ପ୍ରଥମେ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି ସେ କିଛି ଦୃଶ୍ୟ ଦେଖାଇବେ। କାରଣ ପୋଙ୍ଗଲର ନିଆଁ ମଧ୍ୟ ଲାଗିସାରିଲାଣି ଏବଂ ଉତ୍ସାହ ଧୀରେ ଧୀରେ ବଢ଼ିବାରେ ଆରମ୍ଭ ହେଲାଣି। କାରଣ ଆଜିଠୁ ଆରମ୍ଭ ହେଲା ଆଉ ତିନି ଦିନ କାଳ ଏହି ସମାନ ଭାବରେ ତେଲୁଗୁ ସମ୍ପ୍ରଦାୟର ଯେଉଁ ପାଳାଖିଣ୍ଡ ସହର ବାସିନ୍ଦା ଅଛନ୍ତି ବେଶ ଧୁମ୍ଧାମ୍ରେ ମଧ୍ୟ ପାଳନ କରିବେ। ଆମେ ପଚାରି ବୁଝିବା କ'ଣ କହିବେ। ଆଉ ଆଜି ଆରମ୍ଭ ହେଲା ଆଉ ତିନି ଦିନ କାଳ ଆପଣଙ୍କ ପର୍ବ ଚାଲିବ। ଆଉ ଓଡ଼ିଆ ତେଲୁଗୁ ଦୁଇ ସମ୍ପ୍ରଦାୟର ଲୋକମାନେ ପୋଙ୍ଗଲକୁ ବେଶ ଧୁମ୍ଧାମ୍ରେ ପାଳନ କରନ୍ତି। କେମିତି କ'ଣ ପାଳନ? ବହୁତ ଧୁମ୍ଧାମ୍ରେ ପାଳନ କରନ୍ତି ସମସ୍ତେ। କାଲିକି ମେନ୍ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି, ନୂଆ ବସ୍ତ୍ର ପିନ୍ଧିକି ସମସ୍ତେ ସେ ଗୋବର ସାଙ୍ଗେ ପେଡ଼କ କରିବେ ନା ସମସ୍ତେ। ଛୋଟ ପିଲାମାନେ ସମସ୍ତେ ଆସିକି ନିଆଁରେ ପକାନ୍ତି, ସେଇଟା ପକାଇଲା ପରେ ଯାହାର ନିୟମ ଏସବୁ ପୁରୁଣା ପଦ୍ଧତି, ଏସବୁ ସମସ୍ତେ ସେ ପୁରୁଣା ପଦ୍ଧତି ଅନୁଯାୟୀ ଫଲୋ ହୁଅନ୍ତି ସମସ୍ତେ। ସେତିକି ତିନି ଦିନ ବହୁତ ଖୁସିରେ ପାଳନ କରାଯାଏ। ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଆଉ ତିନି ଦିନ କାଳ ସମାନ ଭାବରେ ପାଳନ ହେବ ପୋଙ୍ଗଲ। କ'ଣ କହିବେ ଯେ ପୋଙ୍ଗଲ ସମୟରେ ନୂଆ ନୂଆ ଯିଏ ପୁରୁଣା ଅତିଥି ଆପଣମାନଙ୍କର ଅଛନ୍ତି, ପୁରୁଣା ଅତିଥି ସେମାନେ ଘରକୁ ଆସନ୍ତି, ପାଳନ ହେଉଛି, କେମିତି କ'ଣ ଆମର ରିଲେସନ୍ ଯାକ ଆସିବେ ସଂକ୍ରାନ୍ତିକୁ ପୁରୀ ଧୁମ୍ଧାମ୍ ହେବ। ନିଜର ଝିଅ ଯାକ ଆସିବେ ଫୁଲ ଝିଅମାନଙ୍କ ସହିତ, ନିଜର ପୁଅ ଯାକ ସହିତ ଫୁଲ ଏନ୍ଜୟମେଣ୍ଟ କରିବେ, ନୂଆ ବସ୍ତ୍ର ପିନ୍ଧିବେ, ନୂଆ ବସ୍ତ୍ର ପିନ୍ଧି ବାହାର ଆଡ଼େ ବୁଲିବାକୁ ଯିବେ ସେମିତି। ଆଉ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା? ଆଜି ସମସ୍ତେ ଆସିଲେ, ଟିଫିନ୍ ବସ୍ତବସ୍ତ ଥିଲା, ଟିଫିନ୍ ଖାଇଲେ। ଟିଫିନ୍ ଖାଇଲା ପରେ ଭୋଗୀ ସମୟରେ ନିଆଁ ଲଗାଇକି ଜଳେଇକି ସମସ୍ତେ ଧୁମ୍ଧାମ୍ରେ ନାଚ କଲେ। ଆଉ ଯାହାକୁ ଯେମିତି ଇଚ୍ଛା ସେମିତି ଏନ୍ଜୟମେଣ୍ଟ କଲେ, ଫୁଲ ଆଉ ଫୁଲ ଖୁସିରେ ହେଲା ଆଉ ହ୍ୟାପି ଭୋଗୀ। ନିଶ୍ଚିତ ଭାବରେ ଓଡ଼ିଆ ଏବଂ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବେଶ ଧୁମ୍ଧାମ୍ରେ ମଧ୍ୟ ପାଳନ କରୁଛି। ଆଉ କିଛି ପଚାରି ବୁଝିବା କ'ଣ କହିବେ ଯେ ପୋଙ୍ଗଲର ନିଆଁ ସହ ଲାଗିସାରିଲାଣି ଆଉ ତିନି ଦିନ କାଳ ଏ ସମାନ ପର୍ବ ଚାଲିବ, କେତେ ଖୁସି ଲାଗୁଛି? ଏଇଠି ବହୁତ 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 ଖୁସି ଲାଗୁଛି। ଆକ୍ଚୁଆଲି ସ୍ମଲ୍ ଗେଟ୍ ଟୁଗେଦର କରୁଛନ୍ତି ଏଇଠି ୱିଥ୍ ଟିଫିନ୍ସ ଆରେଞ୍ଜମେଣ୍ଟସ୍ ଆଣ୍ଡ ୱିଥ୍ ଡିଜେ, ଏଭ୍ରିଥିଙ୍ଗ ଇଜ୍ ଗୁଡ୍ ଆକ୍ଚୁଆଲି ହିୟର୍। ଆପଣ କେତେ ଖୁସି ଲାଗୁଛି? ଆପଣ କେଉଁଠୁ ଆସୁ ଫେସ୍ରେ ଜଣାପଡ଼ୁଛି କେତେ ଖୁସିରେ ମୁଁ ଅଛି। ମୁଁ ପାର୍ଲାଖିଣ୍ଡି ୟା ବହୁତ ଖୁସି ଲାଗୁଛି ଆଉ ଆପଣ ଫେସ୍ରେ ତ ଜଣାପଡ଼ୁଛି। ଆଉ ନିଶ୍ଚିତରେ ଉତ୍ସାହ ଦେଖିପାରୁଥିବେ, ମୋ ପଛରେ ମଧ୍ୟ ଡ୍ୟାନ୍ସ ମଧ୍ୟ ଚାଲିଛି। କାରଣ ପୋଙ୍ଗଲକୁ ଆଉ ତିନି ଦିନ କାଳ ଏପରି ଭାବରେ ପାଳନ କରିବେ ଏବଂ ଓଡ଼ିଆ ଏବଂ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବେଶ ଧୁମ୍ଧାମ୍ରେ ପାଳନ କରିବେ। ଗଜପତିରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।